ନମସ୍କାର। ଦୂରଦୃଷ୍ଟି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ବୋଲି ସର୍ବତ୍ର ବିଦିତ, କାହିଁକିନା ଓଡ଼ିଆର ପ୍ରସିଦ୍ଧ ପଞ୍ଜିକା ପ୍ରଚଳନ ଆଜିଠାରୁ ହିଁ ଆରମ୍ଭ ହୋଇଥାଏ, ଆଉ ଓଡ଼ିଆର ନୂତନ ବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିଛନ୍ତି, ଇଏ ହେଉଛି ଓଡ଼ିଆର ନବବର୍ଷ ଭିତରେ ଆଜିଠାରୁ ପ୍ରତ୍ୟେକଟି ପର୍ବପର୍ବାଣି ସମୟ ନିର୍ଘଣ୍ଟ ଏବଂ ବର୍ଷ ମାସର ହିସାବ ଆଜି ଦିନରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ଏଥିପାଇଁ ଆଜି ପ୍ରଥମ ସଂକ୍ରାନ୍ତି, ଯେଉଁଟାକି ମେଷ ସଂକ୍ରାନ୍ତି ଭାବରେ ସର୍ବତ୍ର ବିଦିତ, ବାରଗୋଟି ରାଶିମାନଙ୍କୁ ନେଇ ବା ଯେଉଁଟା ଗୋଟିଏ ଗୋଟିଏ ସଂକ୍ରମଣ ପାଳନ କରାଯାଇଥାଏ ଏବଂ ସଂକ୍ରାନ୍ତି ଆଜିଠାରୁ ହିଁ ଆରମ୍ଭ ହୋଇଥାଏ ଏବଂ ଏହାକୁ ମହାବିଷୁବ ପଣା ସଂକ୍ରାନ୍ତି ବୋଲି କୁହାଯିବାର କାରଣ, ଆଜିଠାରୁ ସୂର୍ଯ୍ୟ ମହାଗ୍ରହ ମେଷରାଶିକୁ ଚଳମାନ ହୁଅନ୍ତି ଆଉ ମେଷରାଶିର ଅବତରଣ କରି ଯେଉଁଟାକି ଭୂପୃଷ୍ଠରେ ଥିବା ମହାବିଷୁବ ରେଖା ଉପରେ ଯେଉଁଟା ନିକଟତର ହେବା ଯୋଗୁଁ ଆଜିଠାରୁ ବସନ୍ତ ଋତୁର ଗମନ ହୋଇଥାଏ ଏବଂ ଗ୍ରୀଷ୍ମ ଋତୁର ଆଗମନ ହୋଇଥାଏ ଏବଂ ଭୂପୃଷ୍ଠ ଉପରେ ପ୍ରଚଣ୍ଡ ରୁଦ୍ରତାପ ଅନୁଭୂତ ହୋଇଥାଏ, ଯେଉଁଥିରେ ସାରା ବିଶ୍ୱ ଦରବାର ହାହାକାର ଡାକେ। ଗଛ ଲତା ବୃକ୍ଷ ଜୀବଜନ୍ତୁ ସମସ୍ତେ ଯେଉଁଟା ତୁଷାର୍ତ୍ତ ହୋଇ ଉଠନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଗୋଟେ ପଣା ଦିଆର ପରମ୍ପରା ରହିଛି ଏବଂ ଆଜିଠାରୁ ଜଳ ଦିଆର ପରମ୍ପରା ମଧ୍ୟ ରହିଛି। ଆପଣ ଜାଣିଥିବେ, ଏହାକୁ ମଧ୍ୟ ଜଳ ସଂକ୍ରାନ୍ତି ଭାବରେ କେହି କେହି ମଧ୍ୟ ଓଡ଼ିଶାରେ କହିଥାନ୍ତି, କାହିଁକିନା ଆଜିଠାରୁ ବୃକ୍ଷ ଲତା ସମସ୍ତଙ୍କୁ ଆଜିଠାରୁ ଜଳ ଲାଗି କରାଯାଏ ବା ଜଳ ଦିଆଯାଏ, ସମସ୍ତଙ୍କୁ ସନ୍ତୁଷ୍ଟି କରାଯାଏ ଏବଂ ଜଳ ଦେବା ଦ୍ୱାରା ମଧ୍ୟ ଗ୍ରହମାନେ ସନ୍ତୁଷ୍ଟି ହୁଅନ୍ତି। ଆପଣ ଦେଖନ୍ତୁ, ଯେଉଁ ଘରେ ଗଛ ଲତା ବୃକ୍ଷମାନଙ୍କୁ ଜଳ ଦିଆଯାଏ ନାହିଁ ସେ ଘରେ ସୂର୍ଯ୍ୟ ଚନ୍ଦ୍ର ମଧ୍ୟ ଅସନ୍ତୁଷ୍ଟି ହୁଅନ୍ତି। ସେଥିପାଇଁ ପରମ୍ପରା ରହିଛି ତ ବୃକ୍ଷଲତା ସମସ୍ତଙ୍କୁ ଏଇ ପ୍ରଚଣ୍ଡ ଗ୍ରୀଷ୍ମ ଦାଉରୁ ରକ୍ଷା କରିବା ପାଇଁ ଜଳଛତ୍ର ମଧ୍ୟ ଦିଆଯାଏ, ଜଳଦାନ କରାଯାଏ। ଖାଲି ସେତିକି ନୁହେଁ, ମାନବ ଜଗତକୁ ଉଦ୍ଧାର କରିବା ପାଇଁ, ଗ୍ରୀଷ୍ମ ଦାଉରୁ ରକ୍ଷା କରିବା ପାଇଁ ଆଜିଠାରୁ ପ୍ରତ୍ୟେକଟି ଜାଗାରେ ଜଳଛତ୍ର ମଧ୍ୟ ଖୋଲାଯାଇଥାଏ ଏବଂ ଦେବାଦେବୀ ସମସ୍ତେ ମଧ୍ୟ ତୁଷାର୍ତ ଥାଆନ୍ତି। ତେଣୁ ସେଥିପାଇଁ ପଣାର ଗୋଟେ ସ୍ୱତନ୍ତ୍ର ମୁହୂର୍ତ୍ତ ଏଇ ଓଡ଼ିଶା ମାଟିରେ ମଧ୍ୟ ଦେଖିବାକୁ ମିଳେ, ଏହାକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ବସନ୍ତର ଗମନ ଭିତରେ ଯେଉଁଟାକି ଗ୍ରୀଷ୍ମ ଋତୁର ଆଗମନକୁ ନେଇ ସମସ୍ତେ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ସ୍ୱତନ୍ତ୍ର ପଣା, ଯେଉଁଟାକି ଆମ୍ର କୁସୁମ ପ୍ରସନ୍ନ କଦଳୀ ନଡ଼ିଆ ଏବଂ ଫଳମୂଳ ସାକର ଏବଂ କିଛି ଛେନାକୁ ମିଶାଇ ପଣା ତିଆରି ସମସ୍ତେ ଦେବାଦେବୀଙ୍କୁ ତ ଖୋଜନ୍ତି। 33 କୋଟି ଦେବାଦେବୀଙ୍କୁ ଯେଉଁଟା ପୂଜାର୍ଚ୍ଚନା କରି ପଣାଦାନ କରିବା ସମ୍ଭବ ହୋଇନଥାଏ, ତେଣୁ ସେଥିପାଇଁ ଉତ୍କଳୀୟ ସ୍ନାନ ପରମ୍ପରା ଅନୁଯାୟୀ ଏଠି ବୃନ୍ଦାବତୀଙ୍କର ଯେଉଁଟା ପୂଜା ଥାଏ, କାହିଁକିନା ଆପଣ ଜାଣିଛନ୍ତି ବୃନ୍ଦାବତୀ ତାଙ୍କ ମସ୍ତକରେ ମା' ତୁଳସୀଙ୍କୁ ଯେଉଁଟାକି ଧରିକି ରଖିଛନ୍ତି, କାରଣ ତୁଳସୀ ଗଛ ବୃକ୍ଷକୁ ବୁଝାଇଲେ ବୃନ୍ଦାବତୀ ହିଁ ବୁଝାଇଥାଏ। ତେଣୁକରି ବିଶେଷ ଭାବରେ ତୁଳସୀର ମୂଳରେ ଥାଆନ୍ତି ସ୍ୱୟଂ ଆଦି ବିଷ୍ଣୁ ଏବଂ ତାଙ୍କର ଅଧିବାସ ଜଳରେ ବା ଡାଳରେ ଥାଆନ୍ତି 33 କୋଟି ଦେବାଦେବୀ, ସମସ୍ତ ଦେବାଦେବୀ। ତେଣୁ ସେଥିପାଇଁ ଯଦି କୌଣସି ବସୁନ୍ଧରା ଘଡ଼ିରେ ଗୁପ୍ତ ଗଙ୍ଗା ସଦୃଶ 3 ଖଣ୍ଡ କାଠି ସାହାଯ୍ୟରେ କିଛି ଯେଉଁଟା ଉତ୍କଳୀୟ ସ୍ନାନକୁ ଦେଖିଲେ ଜାମୁ ଡାଳ ପକାଇ ପରମ୍ପରା ବିଧିବିଧାନ ମଧ୍ୟ ରହିଛି, ସେଥିପାଇଁ ଆଜିଠାରୁ ଯେଉଁଟାକି ବସୁନ୍ଧରା ଘଡ଼ିରେ ପଣା ଦେବାର ବ୍ୟବସ୍ଥା କରାଯାଇଛି ଆଉ ସେହି ଘଡ଼ିରେ ଗୋଟେ ଗୁପ୍ତ ଗଙ୍ଗା ମଧ୍ୟ ଖୋଲାଯାଇଥାଏ, ଯେଉଁଥିରେ ଆଦି ବିଷ୍ଣୁଙ୍କ ଉପରେ ପଡ଼େ, ତୁଳସୀ ବୃକ୍ଷ ଉପରେ ପଡ଼େ, ସେଇଥିରେ 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ। ତେଣୁ ଏହାକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ, ହନୁମାନ ଜୟନ୍ତୀ ମଧ୍ୟ କୁହାଯାଇଥାଏ, କାହିଁକିନା ଆଜିଠାରୁ ହନୁମାନ ଲାଙ୍ଗୁଡ଼ାରେ ମଧ୍ୟ ଅଗ୍ନି ଆରମ୍ଭ ହୋଇଥାନ୍ତି, ତେଣୁ ସେଥିପାଇଁ ହନୁମାନଙ୍କୁ ଜୟନ୍ତୀ ଭାବରେ ବା ତାଙ୍କ ଜନ୍ମିତ ଭାବରେ ତାଙ୍କୁ ସନ୍ତୁଷ୍ଟି କରାଯାଏ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିସତ ହୁଁ ଲୋକ ଉଜାଗର, ଏଇ ଯେଉଁ ପରମ୍ପରାର ଯେଉଁଟାକି ବିଘ୍ନ ବିନାଶକ ଯେମିତି ପ୍ରଭୁ ସଙ୍କଟ ମୋଚନ ସର୍ବସଙ୍କଟକୁ ଦୂରୀଭୂତ କରିବା ପାଇଁ ଆଜି ହେଉଛି ତାଙ୍କର ଦିନ, ଯିଏକି ଏଇ ମହାବିଷୁବ ପଣା ସଂକ୍ରାନ୍ତିରେ ବିଷୁବ ରେଖା ଉପରେ ପ୍ରଭୁ ହନୁମାନ ଜୀ ଆଜି ପାଦ ଥାପିଥିଲେ, ଆଉ ଯେଉଁ ପାଦ ଥାପିବା ପାଇଁ ସମସ୍ତ ଦେବାଦେବୀଙ୍କ ଭିତରେ ସର୍ବସଙ୍କଟ ଏ ଗ୍ରୀଷ୍ମର ସଙ୍କଟକୁ ଦୂରେଇ ଦେବା ପାଇଁ ପ୍ରଭୁ ହନୁମାନ ତାଙ୍କର ଯେଉଁଟା ଲାଙ୍ଗୁଡ଼ ପୁଚ୍ଛରେ ମଧ୍ୟ ଏ ଅଗ୍ନିକୁ କଣ୍ଟ୍ରୋଲ କରିଥିଲେ, ସେଥିପାଇଁ ଆଜି ଯେଉଁଟାକି ତାଙ୍କର ମଧ୍ୟ ଜୟନ୍ତୀ, ସେ ମଧ୍ୟ ଆଜି ଆସିଥିଲେ ଧରାଧାମକୁ। ସେଥିପାଇଁ ଆପଣଙ୍କର ଓଡ଼ିଆ ଓ ଉତ୍କଳୀୟ ସ୍ନାନ ପରମ୍ପରାକୁ ସମସ୍ତେ ମାନୁଛନ୍ତି ବନ୍ଦେ ଉତ୍କଳ ଜନନୀ, ଆଜିର ଏହି ପରମ୍ପରାକୁ ଆପଣମାନେ ନିଶ୍ଚିତ ଭାବରେ ମନେ ରଖନ୍ତୁ ଏବଂ ବୃନ୍ଦାବତୀର ପୂଜାର୍ଚ୍ଚନା କରନ୍ତୁ, ସର୍ବଦେବାଦେବୀଙ୍କୁ ସନ୍ତୁଷ୍ଟି କରନ୍ତୁ,
ପଣାର ପରମ୍ପରା ଦେଇ ଜୀବଜଗତକୁ ସନ୍ତୁଷ୍ଟି କରନ୍ତୁ, ଜଳଛତ୍ର ଖୋଲନ୍ତୁ, ଏହା ହିଁ ମୋର କାମନା। ସାରା ଗ୍ରୀଷ୍ମକୁ ଦୂରେଇ ଦେବା ଦେଇ ସମସ୍ତଙ୍କ ମୁଖରେ ହିମ ସୃଷ୍ଟି କରନ୍ତୁ, ଏହା ହିଁ ମୋର କାମନା। ନମସ୍କାର।